ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଭାରତ ସରକାରଙ୍କ ପକ୍ଷରୁ ଗତକାଲି ପ୍ରଧାନମନ୍ତ୍ରୀ ଶ୍ରମ ଆୱାର୍ଡ଼ରେ ସ୍ଥାନ ପାଇଥିବା ବ୍ୟକ୍ତିଙ୍କ ତଥ୍ୟ ପ୍ରକାଶ ପାଇଛି। ସମୁଦାୟ 69 ବ୍ୟକ୍ତି ଏହି ପୁରସ୍କାର ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। କେନ୍ଦ୍ର ସରକାରଙ୍କର ବିଭିନ୍ନ ବିଭାଗ, ପବ୍ଲିକ୍ କମ୍ପାନୀ, ରାଜ୍ୟ ସରକାର ଓ ବେସରକାରୀ ଅନୁଷ୍ଠାନରେ କାମ କରୁଥିବା 500 ବ୍ୟକ୍ତିଙ୍କ ନାମ ସୁପାରିଶ କରାଯାଇଥିଲା। ସେମାନଙ୍କର ଦକ୍ଷତା ଓ କାର୍ଯ୍ୟଶୈଳୀକୁ ବିଚାରକୁ ନିଆଯାଇ ଏହି ତଥ୍ୟ ପ୍ରକାଶ କରାଯାଇଛି। ଏହାକୁ 3 କ୍ୟାଟେଗୋରିରେ ମିଳିବ ଶ୍ରମଭୂଷଣ, ଯେଉଁଥିରେ 1,00,000 ପୁରସ୍କାର ରହିଛି। ଶ୍ରମବୀର ପାଇଁ 60,000, ଶ୍ରମଶ୍ରୀ ପାଇଁ 46,000 ଟଙ୍କା ପ୍ରଦାନ କରାଯିବ। 2018 ମସିହା ପାଇଁ ଶ୍ରମଭୂଷଣରେ 4 ମନୋନୀତ କରାଯାଇଥିଲା ବେଳେ ଶ୍ରମବୀର ପାଇଁ 12 ଓ ଶ୍ରମଶ୍ରୀ ପାଇଁ 17 ଏହି ପୁରସ୍କାର ମିଳିବ। ସମୁଦାୟ 33 ଆୱାର୍ଡ଼ ପାଉଥିଲା ବେଳେ ବଳକା ଟିମ୍ ବା ଅନୁଷ୍ଠାନରେ କାମ କରୁଥିବା 1 ଅଧିକ ବ୍ୟକ୍ତିଙ୍କୁ ମିଳିବ ବୋଲି ଜଣାପଡ଼ିଛି। ତେବେ ଓଡ଼ିଶାର ମୋଟ 15 ଏହି ପୁରସ୍କାର ପାଇବା ପାଇଁ ମନୋନୀତ ହୋଇଥିଲା ବେଳେ କେବଳ 6 ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର କର୍ମଚାରୀ ହୋଇଥିବା ଜଣାପଡ଼ିଛି। 6 ଶ୍ରମଭୂଷଣ ପାଇବାକୁ ଥିଲାବେଳେ 6 ଶ୍ରମବୀର ଓ 3 ଶ୍ରମଶ୍ରୀ ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି।